तू मेहंदी देखौଛୁ ना तो मुँह लुचाଉଛୁ ये ହେଲା बर କେମିତି ବସଛୁ କହୁନା ଗୋଟେ ଇଏ କଣ କାହିଁ ବସଛୁ ଆସିକି ପାଠ ପଚରା ହେଲା ଡରରେ ବସିଛି କିଏ ପାଠ ପଚାରିଲା ବାବୁନି ଭାଇର ଦେଖା କରା ଆସିଥିଲେ ପାଠ ପଚାରିଲେ ମତେ ସେଥିପାଇଁ ଛାତ ଉପରେ ଆସିକି ଡରିକି ବସଛୁ ବାବୁନି ଭାଇ ପଳେଇ ଆସିଛି ତାକୁ କାଳେ ପଚାରିବେ ନା ମୋର ଉଠା ନା ମୋର ମାନେ କଣ ବ୍ଲଗ ରେ ନ୍ୟାଚୁରାଲ ଦେଖାଯାଏ ଚୁଟି ଫୁଟି କୁଣ୍ଡା କୁଣ୍ଡି ନାହିଁ ଚୁଟି ଝଡୁଛି ତୋର ଆଣିଯିବା କଣ କ୍ୟାସ୍ଟର ଅଏଲ ତତେ ମୁଁ କହିଛି ନା ରୋଜମେରୀ ଲଗେଇବା ପାଇଁ କ୍ୟାସ୍ଟର ଅଏଲ ଭିଟାମିନ ଇ କ୍ୟାପସୁଲ ଜମା ସେଟା କିଛି କାମ ଦବନି ମୁଁ ତ ରୋଜମେରୀ କହୁଛି ରୋଜମେରୀ ଗୋଟେ ୟୁଜ ରେ ଦେଖେ ମୋର କେତେ ପାଚିଲାଣି ମୋ ମୁଣ୍ଡ ଏଠି ଦିଟା ତିନିଟା ଏଠି ପାଚିଥିବ ମୋର ବହୁତ ଦେଖନ୍ତେ ପାଚିଲା ଚୁଟି ମିକ୍ସ ଚୁଟି ଚୁଟି ପାଚି ଅଛି ବ୍ଲଗ ଦେଖାବ ଏଇଠି ବି ଗୋଟେ କୋଠି ପାଚି ଏଟା ତ ପୁରା ଦେଖାଉଛି ଏଇଠି ବି ଗୋଟେ ପୁରା ଧଳା ଛିଣ୍ଡେଇ ପକେଇ ଯିବ ନା ଉପାଡ ନା ଉପାଡ ଚୁଟି ମାନେ ପାଚି ଉପଡଲେ ବେଶୀ ପାଚିବ ନା ନା ଏଡି ଗଡି ଚୁଟି ନହେଲେ ଉପାଡ ନା ମାନେ ଶୁଣ ସତରେ ରୋଜମେରୀ ଲଗା ସତ କଥା ସତରେ ଗୋଟେ ୟୁଜ ରେ ପୁରା ବନ୍ଦ ହେଇଯିବ ବ୍ଲଗ ରେ କହୁଛୁ ନା ହଁ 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 ଏ ବ୍ଲଗ ଟା ଖାଲି ସମସ୍ତଙ୍କୁ ବି କହୁଛି ଯାହାର ହେୟାର ଫଲ ହଉଥିବ ମୁଁ ସମସ୍ତଙ୍କୁ କହିସାରିଣି ସମସ୍ତେ ଲଗେଇ ମାନେ ନଡ଼ିଆ ତେଲ ରୋଜମେରୀ ବେଶୀ ନୁହଁ 2-3 ଡ୍ରପ ୟୁଜ କରିକି କଣ ତ ପକେଇକି ୟୁଜ କରିବ ଏଇଟା କିନ୍ତୁ ସତରେ ପୁରା ବହୁତ ଭଲ କାମ ଦଉଛି ତାକୁ ତ ମୁଁ କହିଥିଲି ଲିଙ୍କ ବି ଦେଇଥିଲି ତାକୁ ଦେଇଥିଲେ ତୁ ଯୋଉ କିଣିକି ଦେବାର ଥିଲା ଲିଙ୍କ ଦେଲେ କଣ କିଣିକି ପଠେଇଥିଲେ ହଁ ହେଇଥିଲା କିଣିକି ପଠେଇବ ଯେତେ ଟାଇମ ଲାଗିବ ତା ଅପେକ୍ଷା ତ ଜଲ୍ଦି ଆସି ତ ଲିଙ୍କ ଅନଲାଇନ ଅର୍ଡର ଜଲ୍ଦି ପଳେଇ ମୁଁ ଆସିବ ଆଡ୍ରେସ ରେ ଅର୍ଡର କରି ଦେଇଥାନ୍ତି ମୁଁ କି ଚୁଟି କଲର କରିଛୁ ନା ଖରାପ ହେଲା ଆଉ ଘୋଡ଼ା ଯୋଉ ନାଞ୍ଜ ପଛରେ ଯୋଉ କଲର ଦେଖିନୁ ତା କଲର କେତେ ଆହୁରି ଭଲ ହେଇଗଲାଣି ଆଗରୁ ବହୁତ ଖରାପ ଦେଖାଉଥିଲା କଣ ଲିଭନ୍ ନା କଣ କି କଲର ଥାଉ ତୁ ଆଉ ତ ବ୍ଲଗ କର ନା ଏଇଟା ଖାଲି ନିଜ ପାଇଁ ରଖିବୁ କି ଅପଲୋଡ କରିବୁ ମୁଁ କରିବି ସବୁ ତୋ ଭିଡିଓ ଅପଲୋଡ କରିବି ଏବେ କରିବୁ ଆଗୁ ପିୟୁଷି ଘରକୁ ଆସିଥିଲି ଆଉ ଅପଲୋଡ କରାହବ ନା ନାହିଁ ମୋ ଯୋଉ ଗୁଗଲା ଭାଇ ମାନଙ୍କର ଭିଡିଓ ଆଉ ଗୋଟେ ଭାଇ ନାହାନ୍ତି ସେ ଆସିଲେ ମନ ଦୁଃଖ କରିବେ ତାଙ୍କର କାହିଁକି ଭିଡିଓ ଅପଲୋଡ ହେଇନି ବଡି ବିଲ୍ଡର ନା ଆଉ ଜଣେ ତ ମନ ଦୁଃଖ କରି ବସି ତାଙ୍କୁ ଯାଇ ଟିକେ ଆସି କାମ ଦାମ କଲେ ପାଠ ପଚାରିକି ବହୁତ ଅପମାନ ଦେଲେ ମାନେ ହମିକି ତାଙ୍କ ଘର ଝିଅ ଆସିବ ବାହାଘର ତାଙ୍କୁ ପାଠ ପଚାରିଦବ ହେଲା ରାଗ ବାହାଘର ପୂର୍ବରୁ ମୁଁ ସବୁ ଓଡିଆ ବହି ପଢି ସାରି ଦେଇଥିଲି ପଚରା ହବ ବାହାଘର ମୁଁ ପଢିଛି ବେଦିରେ ପଚରା ହବ ଲାଗିଲାଣି ବାବୁନି ବାହାଘର ମୁଁ ଆସିବି କୋଉଠି କେତେ ଟଙ୍କା ଏଡି ବଡ ଜାଗା ଦେଖୁନ ଏଇଟା ଏଇଟା ହଉଛି 70 ଲକ୍ଷ ଟଙ୍କା ଏଇଟା ଏଉଠୁ କେତେ ଆଡା ଜମାରୁ ଏଇ ଏରିଆରେ ମାନେ ମୁଁ କହିଲି ନା ନା ଜାଗାଟା ମାନେ ପଇସାଟା ଜମାରୁ ନୁହଁ ମାନେ ଏତିକି ନା ନା ମାନେ ଏରିଆ କହୁଛି ମାନେ ଏତେ ପଇସା ମିଳୁଛି ନା ନା ଚିଚି ଜମା 50 ସବସ୍କ୍ରାଇବର କେହି ମତେ ମୋର କେହି ସବସ୍କ୍ରାଇବର ବଢୁ ହିଁ ନାହାନ୍ତି ଆମର କିଣା ହେଇଛି 70 ଲକ୍ଷ କି କଥା 70 ଲକ୍ଷ ଟା କୋଉଠି ମୁଁ ସେ କହିଲି ଛୋଟ ଜାଗାକୁ ଭୁଲରେ କହିଦେଲି କି ଜମାରୁ ହେଲା ଜାଗା ଏଡ଼ିକି ଟିକେ 70 ଲକ୍ଷ ନା ମୁଁ ପାଗଳ ନା କଣ ତା ପାଇଁ କାହିଁ ସମ ହସ୍ପିଟାଲ ପାଖରେ ନ କିଣିବ ସେଠି ତ କମ ଟଙ୍କା ଅଛି ସମ ହସ୍ପିଟାଲ କେତେ ଦୂର କହିଲି ଟାଉନରୁ କେତେ ବାଟ ସମ ହସ୍ପିଟାଲକୁ ଯିବା ପାଇଁ ଏବେ ବାବୁନି ଭାଇ ପୋଜ ଦିଆ ହଉଛନ୍ତି ଫଟୋ ଉଠେଇବା ପାଇଁ ହଁ ରେକର୍ଡିଂ ସତ ମିଛରେ କରୁଛି ନା କଣ ଦେଖିଲୁ ଏମିତି ହିଁ ଉଠୁଛି ମୁଁ କହୁଛି ତତେ ଫେର ଖରାପ ଉଠିଲା ନା ଦେଖିଲୁ କେମିତି ଉଠୁଛି ଏପଟୁ ଠିଆ ହେଲୁ ମୁଁ ଯେମିତି ଆହୁରି ଖରାପ ଦେଖା ମୁଁ ତ ଏମିତି ମୋ ନୁହଁ ବହୁତ ଖରାପ ଉଠୁଛି ତୁ ଏମିତି ଠିଆ ହେଉନୁ ମୁଁ ତୋର ଉଠୁଛି ପାଉନି ମୋ ଫୋନରେ ଭଲ ଉଠିବ ତୁ ରେକର୍ଡିଂ କର ନା ଇଏ ଫଟୋ ଉଠା ତ ମୋ ବହୁତ ଖରାପ ଦେଖାଉଛି ବ୍ଲଗ ରେ କିନ୍ତୁ ମୁହଁ ଏତେ ଖରାପ ନୁହଁ ବହୁତ ସୁନ୍ଦର ମୁହଁଟେ ତୋର ହଁ ଯୋଉମାନେ ଦେଖିବେ ପ୍ଲିଜ ବାବୁନି ରହ ଟିକେ ବାବୁନି ଦେଖାନ ଦେଖାନ କେମିତି ଦେଖାଉଛି ଆରେ ଇଏ କଣ ଭଲ ଉଠୁନି ମୁଁ ସେଇଟା କହୁଛି ଆଜି ତ ପୁଅକୁ ଦେଖିବା ପାଇଁ ଆସିଥିଲେ କଣ ସବୁ ହେଲା କଣ ନାହିଁ ଆଜି ବହୁତ କାମ ହେଲା ଝିଆରୀ ମାନେ ଆସିକି କଲେ ରୋଷେଇ କଣ କରିଥିଲୁ ରୋଷେଇ ମଟର ହେଇଥିଲା ଦହି ବୁନ୍ଦି ହେଇଥିଲା ଡାଲି ଆଉ ପନିର କାକୁଡ଼ି ସାଲାଡ ପାମ୍ପଡ଼ କାକୁଡ଼ି ହେଇଥିଲା ଆଉ ମିଠା ପିଠା ମିଠା ଆସିଲା ରସଗୋଲା ରସାବଳି
ଆଉ ଷ୍ଟିମ୍ ଫଳ ଆପେଲ୍ ଅଙ୍ଗୁର କମଳା ସବୁ ବିଭିନ୍ନ ପ୍ରକାର ଫଳ ଆସିଥିଲା। ଆଚ୍ଛା ଏଇଆ ତାହେଲେ ଖାଇବା ପିଇବା ହଉ ହଉ ବହୁତ ଲେଟ୍ ହେଇଗଲା। ଯାହା ହଉ କାମ ସରିଗଲାଣି, ବାସନ ବାସନ ମଜା ହେଇନି। ବାସନ ପଡ଼ିଛି ନା? କୁଣିଆ ଖାଇକି ରେଷ୍ଟ ନେଉଛନ୍ତି, ଆମେ ବି ଖାଇକି ରେଷ୍ଟ ନେବୁ। ଆଚ୍ଛା ପାଣି ସବୁ ସରିଯାଇଛି କି ବୋତଲରେ? ପାଣି ସରିଯାଇଛି। କପଡ଼ା କାଇଁ? ପାଣି ସମସ୍ତେ ପିଉଛନ୍ତି ଆଉ ସରିଯାଇଥିବ ଆଉ। ମାନେ ସ୍ଲୋ କରିଦେବି ଭାତ? ହଁ ହଁ ସେମିତି କାଟିଦେବି, ଘରଟା କାଟିଦେବା। ପୁରା କାଟିଦେବି? ସାଧା ପତ୍ର କରିଦେବି, ମସଲା ଦେଇକି ସାଧା କରିବୁ? ମସଲା ଦିଆ ସବୁ କାଲି ଥର ମସଲା ଖାଉଛି। ସାଧା କଲେ ତାଙ୍କୁ ସବୁ ଭଲ ଲାଗେ ଖାଇବା ପାଇଁ? ହଁ ସାଲାଡ଼ କରିଦେବି। କାଲି ମସଲା ହଉ ଆଉ। ଅଛି ଟମାଟୋ ମାନେ କିଛି ପିଆଜ ପକେଇବୁନି? ପିଆଜ ପକେଇବି, କରି ପାଉଡ଼ର ଧନିଆ ପତ୍ର। ମାନେ ଖାଲି ପାଉଡର ପକେଇବୁ ଆଉ। ଆଚ୍ଛା ହଉ, ଯାଏ ମୁଁ ଦି ଭାଇ କ'ଣ କରୁଛନ୍ତି ଦେଖିବା ପାଇଁ। ଦେଇର କରିଛି, ତମର ବି କରିଛି। ଇଏ କେମିତି ଶୋଇଛି? ସେ ପୁରା ଯେମିତି କଥା ହଉଛି ମାନେ ସ୍ଲୋ ଯେମିତି ମାନେ ଏଇ ଦେଇ ମା ଇଏ କୋବି ଖାଲି ଖାଇଦେଉଛି। ଆଜି ଛୁଟି ବୋଲି ଦି ଭାଇ ପୁରା ପଡ଼ିଛନ୍ତି ଚିତ୍କାର ହେଇକି। ତାକୁ ଜ୍ୱର ନା ମାନେ ଉଠିଲାଣି, ସେମିତି ପଡ଼ିକି ରହିଛି। ସୁପ୍ ପିଇବ କି? ଇଏ ଅଛି ଯୋଉ କ'ଣ କହିଲୁ ଦେଇ, ସୁପ୍ ପାଉଡର ଅଛି ନାହିଁ? ତ ଗୋଟେ ସୁପ୍ କରିଥିଲେ ଭଲ ଲାଗିଥାନ୍ତା। ତଥାପି ବନ୍ଧାକୋବି ଅଛି, ସୁପ୍ ଗାଜର ଅଛି, ହେଲେ ସୁପ୍ କରିଦେଇଥାନ୍ତି। ରୁଟି ଡାଲି ଆଉ ଏଇ ଯୋଉ ବନ୍ଧାକୋବି ଖାଇଥିଲା ଆଉ। ଇଏ ଯୋଉ କେତେ ବୋଟଲ ପାଣି ପିଉଛନ୍ତି ଗୋଟେ ଦିନରେ? ହଁ ସକାଳୁ ଭର୍ତ୍ତି କରିଦେଇଥିଲୁ ବୋଧେ, ସେ ପିଇକି ସାରିଦେଲାଣି। ଏମିତି ଷ୍ଟିଲ୍ ବୋଟଲ ମଗେଇଦେଲୁନି, ଏଇ ଯୋଉ ବୋଟଲ ଗୁଡା ଆସୁଛି ଏମିତି 2ଟା ସେଟ୍ ମଗେଇ ଦେଇଥାନ୍ତ। ଏମିତି ଦେଇ ବି ମଗେଇଛି ସ୍କୁଲ ନେଇକି ଯିବା ପାଇଁ।